ଓଡ଼ିଆ ସିନେ ଜଗତର ଅନ୍ୟତମ ସଫଳ ହାସ୍ୟ ଅଭିନେତା ପପୁ ପମ୍ପମ୍ ଅରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କ ଅସୁସ୍ଥତାକୁ ନେଇ କଳାକାର ତଥା କଳାପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପପୁଙ୍କ ଆରୋଗ୍ୟ କାମନାରେ ବାଲେଶ୍ୱରର କଳାକାରମାନଙ୍କ ଦ୍ୱାରା ଗୁରୁବାର ଦିନ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସତ୍ୟନାରାୟଣ ମହାନ୍ତି, ସନ୍ତୋଷ ସେନାପତି, ରାଜେନ୍ଦ୍ର ରାଉତ, ମନୋରଞ୍ଜନ ଦାସ, ରମାକାନ୍ତ ଦାସ, କୁନାଲ ବେହେରା, ପୁରୁଷୋତ୍ତମ ଜେନା, ସୁବାସ ସିଂ, ଶିବଶଙ୍କର ମିଶ୍ର, ସୁଶାନ୍ତ ଦାସ, ବିଶ୍ୱନାଥ ପରିଡ଼ା, ଅମୃତାଂଶୁ ପଟ୍ଟନାୟକ, ଅଜୟ ନାୟକ, ଦେବାଶିଷ ରାୟ, ହେମନ୍ତ ବେହେରା, ମନୋଜ ପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ବହୁ କଳାକାର ସହରର ରାଜାବଗିଚାସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ପପୁଙ୍କର ଆଶୁ ଆରୋଗ୍ୟ କାମନା ସହିତ ସମୂହ ଦୀପଦାନ କରିଛନ୍ତି। ନିଜର ଅଭିନୟ ଜାଦୁରେ ସମସ୍ତଙ୍କୁ ହସାଇ ଖୁସିର ବାର୍ତ୍ତା ବାଣ୍ଟୁଥିବା ଅଭିନେତା ପପୁ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କଳାକାରମାନେ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଆମର ଜଣେ କଳାକାର ସାଥୀ, ଯିଏକି ବହୁ ଚର୍ଚ୍ଚିତ ସିନେ କଳାକାର ପପୁ ପମ୍ପମ୍ଙ୍କ ପାଇଁ ତାଙ୍କର ଆରୋଗ୍ୟ କାମନା କରି ଆମେ ସମସ୍ତେ ଆଜି ରାଧାକୃଷ୍ଣ ମନ୍ଦିରରେ ଦୀପ ପ୍ରଦାନ କରୁଛୁ। ଏହାରି ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଆରୋଗ୍ୟ ହୋଇ ଫେରିଆସନ୍ତୁ। ତାଙ୍କ ପାଖରେ ଯାହା ପ୍ରତିଭା ଅଛି, ଆଗାମୀ ଦିନରେ ଆହୁରି କିଛି ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ଦେବା ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। ବିଶେଷ କରି ଲୋକଙ୍କୁ ହସାଇବା, ଇଏ ହେଉଛି ଗୋଟିଏ କଠିନ ବେପାର, ଯାହାକି ପପୁ ପମ୍ପମ୍ ବହୁତ ଅଳ୍ପ ଦିନ ଭିତରେ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଗୋଟେ ଫ୍ୟାନ୍ ବନେଇ ଦେଇଛନ୍ତି। ସେ କଳା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ବିଶେଷ କରି ସିନେମା, ଯାତ୍ରା, ଥିଏଟର ମାଧ୍ୟମରେ ଜଣେ ସୁପରିଚିତ ନା। ଏଠି ଆମେ ବାଲେଶ୍ୱରର କଳାକାରମାନେ ସମସ୍ତେ କରଜୋଡ଼ି ଠାକୁରଙ୍କ ପାଖରେ ବିନମ୍ର ନିବେଦନ ଜଣାଉଛୁ, ପପୁ ପମ୍ପମ୍ ବହୁତ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟବସ୍ଥା ଭଲ ହୋଇଯାଉ, ଏବଂ ଯେମିତି ସେ କାମ କରିକି ଲୋକଙ୍କୁ ହସାଉଛନ୍ତି ସିନେମା ମାଧ୍ୟମରେ, ଯାତ୍ରା ମାଧ୍ୟମରେ, ସେମିତି ଆଗାମୀ ଦିନରେ ଆମେ ସେଇଆ ଦେଖିବା ପାଇଁ ଚାହୁଁଛୁ, ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା ଜଣାଉଛୁ। ତତ୍ତ୍ୱପ୍ରକାଶ ଶତପଥୀ ଅର ପପୁ ପମ୍ପମ୍, ଯାହାର ଜନ୍ମ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ, ଖୁବ୍ ଅଳ୍ପ ସମୟ ଭିତରେ ସେ ଓଡ଼ିଶାର ପୁରପଲ୍ଲୀ, ଗାଁ ଗହଳି ସବୁ ଜାଗାରେ ସେ ଫେମସ୍ ହୋଇଯାଇଥିଲେ। ସେ ଜଣେ ବିଚକ୍ଷଣ ପ୍ରତିଭା ବ୍ୟକ୍ତି, ଭଲ ମଣିଷ ମଧ୍ୟ। ସେ ଚଳଚ୍ଚିତ୍ର ହେଉ ବା ସିନେମା ହେଉ ବା ସିରିଏଲ୍ ଜଗତ ହେଉ, ସବୁଥିରେ ଚର୍ଚ୍ଚା। ସେ ଜଣେ ଏମିତିକା ପ୍ରତିଭାବାନ ବ୍ୟକ୍ତି, ୱିଦାଉଟ୍ ସ୍କ୍ରିପ୍ଟରେ ବି ଘଣ୍ଟେ ଦୁଇ ଘଣ୍ଟା ପର୍ଯ୍ୟନ୍ତ ସେ କ୍ୟାମେରା ଆଗରେ ରହିକି ତାଙ୍କର ଅଭିନୟର ପ୍ରମାଣ ଓଡ଼ିଶାବାସୀଙ୍କୁ ଦେଖି ଆସୁଛନ୍ତି। ଆଜି ଗୋଟେ ଦୁଃଖର ବିଷୟ, ପପୁ ପମ୍ପମ୍ ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ପାଇଁ ବାହାରକୁ। 4 ଦିନ ତଳେ ସେ ଆଟାକ୍ ହେଲେ ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ଟିକେ ବେଟର୍ ଟ୍ରିଟମେଣ୍ଟ ପାଇଁ ସେ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି। ଆମେ ଆଜି ବାଲେଶ୍ୱର କଳାକାର ସମସ୍ତେ ଅଭିନୟକୁ ଭଲ ପାଉଥିବା, ସଂସ୍କୃତି କଳାକୁ ଭଲ ପାଉଥିବା ସବୁ ଭାଇମାନେ ଆମେ ଆଜି ଏକତ୍ରିତ ହୋଇଛୁ ଏଇ ରାଧାକୃଷ୍ଣ ମନ୍ଦିରଙ୍କ ପାଖରେ। ପ୍ରଭୁ ଭଗବାନଙ୍କ ପାଖରେ ଦୀପ ଜଳି ଆମେ ଏଠି ଗୁହାରି କରୁଛୁ, ଯେତେ ଶୀଘ୍ର ପପୁ ପମ୍ପମ୍ ଯେମିତି ଓଡ଼ିଶାର ସମସ୍ତଙ୍କୁ ହସାଉଥିଲେ, ପୁଣି ସେମିତି ଆସିକି ତାଙ୍କର ଖୁବ୍ ଶୀଘ୍ର ଭଲ ହେଇ ଆସିକି ଏଠି ହସାନ୍ତୁ। ବହୁତ କିଛି କରିବାର ଅଛି ଓଡ଼ିଶାର, ତାଙ୍କୁ ଓଡ଼ିଶାବାସୀ, ଓଡ଼ିଶା କଳାକାର, ଓଡ଼ିଶା ଦର୍ଶକ ତାଙ୍କୁ ଝୁରୁଛନ୍ତି, ମନେ ପକାଉଛନ୍ତି। ଭଗବାନଙ୍କୁ ମୁଁ ଏଇଟାକି ପ୍ରାର୍ଥନା କରୁଛୁ, ଖୁବ୍ ଶୀଘ୍ର ପପୁ ଆସିକି ତାଙ୍କର କଳାକ୍ଷେତ୍ରରେ ପହଞ୍ଚନ୍ତୁ। ଆଜିକି 15-20 ବର୍ଷ ଧରିକି ମୋର ସମ୍ପର୍କ, ମୁଁ ସେଥିରେ ସେଇ ଚଳଚ୍ଚିତ୍ର ଲାଇନ୍ରେ କାମ କରେ, ଆମେ ଏକାଠି ରହିଛୁ। ସେ ଆରୋଗ୍ୟ ହେଇ ଭଳିଆ ଅଛନ୍ତି, ତା ଭଳିଆ ହୃଦୟବାନ ପିଲା ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍। କିନ୍ତୁ ସିଏ ଯେ ଏତେ ହଠାତ୍ ତା ଦେହ ଖରାପ ହେବ ମୁଁ ବିଶ୍ୱାସ କରିପାରୁନାହିଁ। ଆଉ କାଲିଠୁ ଠାକୁରଙ୍କୁ ଡାକୁଛି, ସେ ଯେମିତି ହସାଉଥିଲା, ଅକସ୍ମାତ୍ ବୁଦ୍ଧିରେ ଯେମିତି ଲୋକଙ୍କୁ ଛିଡ଼ା କରିଦେଉଥିଲା 2 ମିନିଟ୍ ପାଇଁ, 10 ମିନିଟ୍ ପାଇଁ, ଅକସ୍ମାତ୍। କମେଡ଼ିଆନ୍ ଅଛନ୍ତି ଆମର, ସମସ୍ତେ କଳାକାର, ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ଭଳିଆ ଅକସ୍ମାତ୍ କମେଡ଼ି ମୁଁ ବୋଧେ ଦେଖିବାକୁ ପାଇନାହିଁ କି ଆଗକୁ ପାଇବି ନାହିଁ। କିନ୍ତୁ ଠାକୁରଙ୍କୁ ଡାକୁଛି, ଯେମିତି ହସାଉଥିଲେ, ଯେମିତି ହସାଉଛନ୍ତି, ସେମିତି ଆସି ଭଲ ହେଇ ଠାକୁରଙ୍କୁ ଗୁହାରି କରୁଛି, ଜଗନ୍ନାଥଙ୍କୁ ଗୁହାରି କରୁଛି, ସେ ଭଲ ହେଇ ଆସି ସେମିତି
एंटरटेनमेंट करूथांतु। पाक्रिया जनित समस्या जोगु गत 11 तारीख रे असुस्थ होई पप्पू भुवनेश्वर रो एक घरे हॉस्पिटल रे चिकित्सित हेउथिले। मात्र तांकर स्वास्थ्य अवस्था रे आखि दृश्य उन्नति न होबा जोगु तांकु मंगलवार दिन दिल्ली स्थित एम्स हॉस्पिटल को स्थानांतर करा जायतिला।